नमस्कार ओडिया सपोर्ट चैनल को देखिवा पाएं सब्सक्राइब बटन को प्रेस करंतु एवं पाखरे थिबा बेल आइकन को मध्य प्रेस करि दियंतु नोटिफिकेशन पाइबा पाएं। चलंतु आरंभ करिबा आजिर वीडियो टिकु। अनुगण आज आम ओडिया एमिति टॉपिक विषय कथा हवा जे हमर सबदिनिया काम रे आसे। आपण आमे जो नोट व्यवहार कर जे 2000 टंकिया 500 टंकिया नुआ नोट ସେଇଟା ଅସଲି କି ନକଲି ଆପଣ କେମିତି ଜାଣିବେ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଜିକାଲି ବହୁତ ନକଲି ନୋଟ୍ ଆସିଲାଣି ମାର୍କେଟକୁ ଆପଣ ଜାଣିଥିବେ, ତେଣୁ ଆପଣ ନୋଟ୍ କାଠରୁ ନେବା ପୂର୍ବରୁ ଏହାକୁ ଭଲ ରୂପରେ ଚେକ୍ କରିନେବା ଦରକାର। ଏହା କେମିତି ଚେକ୍ କରିବେ ଏଥିପାଇଁ ଆପଣଙ୍କ ସ୍ମାର୍ଟଫୋନ୍ ଆପଣଙ୍କୁ ସାହାଯ୍ୟ କରିବ ନୋଟ୍କୁ ଚିହ୍ନିବା ପାଇଁ। ଅସଲି ଆଉ ନକଲି ନୋଟ୍ ଭିତରେ ଫରକ ଜାଣିବା ପାଇଁ ଆପଣଙ୍କ ସ୍ମାର୍ଟଫୋନ୍ ହିଁ ଆପଣଙ୍କୁ ସାହାଯ୍ୟ କରିବ। ମୁଁ ଆଗକୁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଏହା କିପରି ହେବ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହି ରଖିବି ଯେ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏଥିପାଇଁ କୌଣସି ପଇସା ଲାଗେ ନାହିଁ, ଏ ସମ୍ପୂର୍ଣ୍ଣ ମାଗଣା। ଚାଲନ୍ତୁ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି କି ଆପଣ କେମିତି ଏହା ଫୋନ୍ ନିଜ ଫୋନ୍ରେ କରିପାରିବେ। ସର୍ବପ୍ରଥମେ ଆମେ ଫୋନ୍ରେ ପ୍ଲେ ଷ୍ଟୋର୍କୁ ଯିବା। ପ୍ଲେ ଷ୍ଟୋର୍କୁ ବର୍ତ୍ତମାନ ପ୍ଲେ ଷ୍ଟୋର୍କୁ ଯାଇକି ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିଦେବା। ଦେଖନ୍ତୁ ମୁଁ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ଯାଉଛି। ଓପନ୍ ହେଲା ପରେ ଆମକୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ ଚେକ୍ CHK ଫେକ୍ FAKE ଫେକ୍ ଏଇଟା ଆପଣ ଆମକୁ ଟାଇପ୍ କରି ସର୍ଚ୍ଚ ମାରିଦେଲେ ଦେଖନ୍ତୁ ବର୍ତ୍ତମାନ ମୁଁ ଟାଇପ୍ କରିକି ସର୍ଚ୍ଚ କରିଦେଉଛି ଏଇଟାକୁ। ଦେଖନ୍ତୁ ଏ ଆପ୍ଲିକେସନ୍ ଆସିଯାଇଛି, ମୁଁ ଏହାକୁ ଡାଉନଲୋଡ଼୍ କରିଦେଇଛି ଆଗରୁ। ମୁଁ ସିଧା ଓପନ୍ କରିବି, ଆପଣ ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିଦିଅନ୍ତୁ। ଦେଖନ୍ତୁ ମୁଁ ବର୍ତ୍ତମାନ ଓପନ୍ କରି ଦେଖାଉଛି, ଆପଣ କେମିତି ଜାଣିପାରିବେ ଯେ ଆପଣଙ୍କ ପାଖରେ ଯେଉଁ ନୋଟ୍ ଅଛି ସେଇଟା ଅରିଜିନାଲ୍ କି ଡୁପ୍ଲିକେଟ୍। ଦେଖନ୍ତୁ ଆପ୍ଲିକେସନ୍ଟି ବର୍ତ୍ତମାନ ଲୋଡ଼୍ ହେଉଛି, ଏଠି ଆପଣ ନେଟ୍ ଅନ୍ କରି ହିଁ ଏ ଆପ୍ଲିକେସନ୍ ଚଲାଇ ପାରିବେ। ଅଫ୍ ନେଟ୍ରେ ଆପ୍ଲିକେସନ୍ ଚାଲିବ ନାହିଁ, କାରଣ ଏଥିରେ ଡାଟା ଲାଗେ, ଏହା ଲୋଡ଼୍ ହେବା ପାଇଁ ଡାଟା ଦରକାର। ଦେଖନ୍ତୁ ଏଠି ଆପଣ କେଉଁ ନୋଟ୍ ଚେକ୍ କରିବାକୁ ଚାହୁଁଛନ୍ତି, ଇଣ୍ଡିଆନ୍ ରୁପିଜ୍ ବି ଅଛି, US ଡଲାର୍ ବି ଅଛି। ଆପଣ ଯେଉଁ ନୋଟ୍ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ସେଇ ନୋଟ୍କୁ ସିଲେକ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଏଇ 2000 ନୋଟ୍ଟାକୁ ଚେକ୍ କରିକି ଦେଖାଉଛି, ଆପଣ କେମିତି ଚେକ୍ କରିପାରିବେ। ଦେଖନ୍ତୁ ଏ ଆସିଗଲା 2000 ଟଙ୍କିଆ ନୋଟ୍। ଏଠି ତଳେ ଦେଖନ୍ତୁ ଏଠି ଲେଖା ହେଇଛି ଷ୍ଟାର୍ଟ ଚେକ୍, ଆପଣ ଏହାକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଏଠି ଯାହା ଦେଖାଉଛି ଆପଣଙ୍କୁ, ଆପଣ ଏଇଠି ଦେଖାଉଛି ଯେ ଏ ନୋଟ୍ ତଳେ ଗୋଟେ ଲାଇଟ୍ ମୋବାଇଲ୍ ଟର୍ଚ୍ଚ ହଉ କିମ୍ବା କୌଣସି ଲାଇଟ୍ରେ ବା ଖରାକୁ ଦେଖେଇ ରଖିଲେ ଏଠି ୱାଟର୍ ମାର୍କ ଦେଖାଯିବ। ଦେଖ ଯଦି ଦେଖାଯାଉଛି ଆପଣ ଏଠି ତଳେ ଯେଉଁ ଏସ୍ ଆଉ ନଅ ଦୁଇଟା ଇଏ ଦିଆହେଇଛି ଆପଣ ଏସ୍ରେ କ୍ଲିକ୍ କରିଦିଅନ୍ତୁ, ମୋର ଏଇଟା ଯଦି ଦେଖାଯାଉଛି ପରେ ଅଟୋମେଟିକ୍ ନେକ୍ସଟ୍ ଷ୍ଟେପ୍ ଆସିଯିବ। ତାପରେ ଦେଖନ୍ତୁ ଏଠି ଦେଖାଉଛି ଯେ ବୁଲେଇକି ଦେଖିଲେ ନୋଟ୍କୁ 2000 ଟଙ୍କା ଯେଉଁ ଲେଖାହେଇଛି ତା'ର ରଙ୍ଗ ବଦଳୁଛି, ଯଦି ନ ବଦଳୁଛି ଏହା ଡୁପ୍ଲିକେଟ୍। ଯଦି ଏମିତି ଗ୍ରୀନ୍ରୁ ବ୍ଲୁ ହେଉଛି ତାହେଲେ ଏଇଟା ଅରିଜିନାଲ, ତାହେଲେ ଏସ୍ ମାରିଦିଅନ୍ତୁ, ଅଟୋମେଟିକ ନେକ୍ସଟ ଷ୍ଟେପ୍କୁ ଆସିଯିବ। ଦେଖନ୍ତୁ ଏଠି ଏହାକୁ ବୁଲାଇଲେ ଦେଖିଲେ ଏଇ ଯେଉଁ ନୋଟ୍ର ଏଠି ଏମିତି ଥାଏ, ଏଠି ଆପଣଙ୍କୁ ଟିକେ ମଡ଼ିକି ଦେଖିଲେ ଏଠି 2000 ଟଙ୍କାର ଲେଖା ଥିବାର ଦେଖାଯିବ, ଯଦି ନ ଦେଖାଯାଏ ଏହାର ଡୁପ୍ଲିକେଟ୍। ତେଣୁ ମୁଁ ଏହାକୁ ଏସ୍ କରିଦେଉଛି ନେକ୍ସଟ ଷ୍ଟେପ୍। ଦେଖନ୍ତୁ କେତେଟା ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ପଡ଼ିବ। ଏଠି ଫିଙ୍ଗର ଇଏ କହୁଛି ଯେ ଆପଣ ଯଦି ଏହା ଉପରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛି ଏହାକୁ ଉପରେ ଯଦି ଆପଣ ଆଙ୍ଗୁଠି ଚଲାଇବେ ଏହା ଉପରକୁ ଟିକେ ଜଣାପଡ଼ିବ, ଟିକେ ପେପରଟା ହାଇଟ୍ ରହିଲା ଭଳିଆ ଜଣାପଡ଼ିବ ଟିକେ। ଯଦି ଜଣାପଡ଼ୁଥାଏ ଏଇ ପିକ୍ଚର୍ଟା ଟିକେ ହାଇଟ୍ ଅଛି ଉପରେ ତାହେଲେ ଜାଣିବେ ଏଇଟା ଅରିଜିନାଲ ବୋଲି। ଦେଖନ୍ତୁ ଅରିଜିନାଲ ବୋଲି ଆପଣ ଜାଣିବେ, ଯଦି ତାହେଲେ ମୁଁ ଏସ୍ ମାରିଦେଉଛି ନେକ୍ସଟ ଷ୍ଟେପ୍ କି ଯିବା ପାଇଁ, ଅଟୋମେଟିକ ନେକ୍ସଟ ଷ୍ଟେପ୍ ନେଇ ଆସିବ।
ଏଠି ଆପଣ ଯେଉଁ ନମ୍ବରଟି ଲେଖାହେଇଥିବ ନୋଟ୍ର, ଏଇଟା ମାନେ କମ୍ରୁ ଅଧିକା ଚଉଡ଼ା ହେଇକି ଯାଇଥିବ, ଦେଖନ୍ତୁ ଲକ୍ଷ୍ୟ କରନ୍ତୁ, ଏଇଟା ହାଇଟ୍ ଯେଉଁ ଲୋରୁ ହାଇ ହେଇଥିବ, ଯଦି ଆପଣ ଏହାକୁ ଅରିଜିନାଲ ବୋଲି ଜାଣିବେ ତାହେଲେ ଆମେ ଏହାକୁ ଏସ୍ ମାରିଦେବା, ନେକ୍ସଟ ଷ୍ଟେପ୍କୁ ଯିବା। ଏ ସବୁ ଷ୍ଟେପ୍ ଓକେ ହେଇଯାଇଛି, ତ ଆପଣଙ୍କ ନୋଟ୍ ହେଉଛି ଅରିଜିନାଲ। ଏହିପରି ଭାବରେ ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ନିଜ ନୋଟ୍କୁ ଚେକ୍ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇ ଭିଡ଼ିଓ ଜାଣକାରୀକୁ ଯେଉଁ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେତେବେଳେ ଯାଇ ବିଜୟ ଦିଅନ୍ତୁ। ଜୟ ଜଗନ୍ନାଥ।